ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କୁନି କୁନି ପିଲାମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଭାଷଣ ଓଡ଼ିଆରେ ସରଳ ଓ ସୁନ୍ଦର ଭାଷାରେ କିପରି କହିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସୁସମ୍ମାନନୀୟ ସଭାପତି ମହୋଦୟ, ପାଦପୂଜ୍ୟ ଗୁରୁଜନ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଗଣ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଯାହାକି ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ତଥା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଆଜି ହେଉଛି ସେହି ମହାନ ସ୍ମରଣୀୟ ଦିନ, ଯେଉଁଦିନ ଆମ ଦେଶ ଭାରତର ନିଜସ୍ୱ ଆଇନ କାର୍ଯ୍ୟକାରୀ ହୋଇଥିଲା। ଆମେ ସମସ୍ତେ ଜାଣିଛେ ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ହେଲେ ଆମ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଇଂରେଜ ପ୍ରଦତ୍ତ ଆଇନ ପରିଚାଳିତ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ପ୍ରଣୟନ ହୋଇନଥିଲା। ଆଜିର ଏହି ଦିନରେ 1950 ମସିହାରେ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ବା ନିଜସ୍ୱ ସମ୍ବିଧାନ ଅନୁଯାୟୀ ପରିଚାଳିତ ହେଲା। ଏହି ଦିନଟି ଗଣତନ୍ତ୍ର ଦିବସ ନାମରେ ମଧ୍ୟ ପରିଚିତ। ଭାରତ ହେଉଛି ଏକ ଗଣତନ୍ତ୍ର ରାଷ୍ଟ୍ର। 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଆମ ଦେଶର ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହିଦିନ ସମଗ୍ର ଭାରତବର୍ଷ ତଥା ଭାରତୀୟମାନେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ଅନୁଭବ କରିଥିଲେ। ତେଣୁ ସେହି ଦିନଟିକୁ ସମଗ୍ର ଭାରତବର୍ଷ ଅତି ଆନନ୍ଦରେ ପାଳନ କରିଥାନ୍ତି। ଏହି ଦିନ ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ପୁରସ୍କୃତ କରାଯାଏ। ତ୍ରିରଙ୍ଗା ଝଣ୍ଡା ତଳେ ସଭିଏଁ ଏକଜୁଟ ହୋଇ ଭାରତର କୋଣ ଅନୁକୋଣରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇଥାନ୍ତି। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କର ହାତରେ। ଆଜି ଆମେ ଶପଥ ନେବା, ଆମେ ନିଜେ ଶୃଙ୍ଖଳିତ ହେବା ଓ ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।